ଥରେ ବିଜେଡି ନେତା ତଥା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ବିଜେଡି ନେତା ଲଳିତ ମୋହନ ହତ୍ୟାକାଣ୍ଡକୁ ନେଇ ଅଡୁଆରେ ବିପ୍ଳବ। ବିପ୍ଳବଙ୍କୁ ଛୁଇଁପାରିବ ତ ପୁଲିସ? ତଦନ୍ତ ପରିସରକୁ ଆସିବେ କି ବିପ୍ଳବ? ହତ୍ୟାକାଣ୍ଡ ପାଇଁ ସୁପାରି ଦେଇଥିବାର ସଙ୍ଗୀନ ଅଭିଯୋଗ ରହିଛି ବିପ୍ଳବଙ୍କ ନାଁରେ। ପଇସା ଦେଇକି ଆକୁ ଆମ ଦାଦା ମର୍ଡର କରିଛନ୍ତି। ସୁପାରି କିଏ ପଇସା ଦେଇଥିବ ପାରନ୍ତି ବୋଲି ଆପଣ କହୁଛନ୍ତି? ଯାହା ଆମ ଗାଁରେ କଥା ଆସ ଯଦି ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ଦେଇଥିଲି କାହାର ଆମ କଥା ଆସ ଯଦି ଗାଁରେ। କଥା କଥା କିଏ ଗଡୁଛି ମୁଣ୍ଡ, ହିଂସା ସୃଷ୍ଟି କରୁଛନ୍ତି ପାୱାରଫୁଲ ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ଲୋକଙ୍କୁ ଦେଉଛନ୍ତି ଖୁଲମ ଖୁଲା ଧମକ। ବିପ୍ଳବଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆଣି ତାଙ୍କୁ ଘେରିଛନ୍ତି ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ। ପ୍ରଶ୍ନ କରିଛନ୍ତି 30 ବର୍ଷ ଧରି ଶାନ୍ତ ଥିବା ଦିଗପହଣ୍ଡି ବର୍ଷେ 2 ବର୍ଷ ଭିତରେ ଅଶାନ୍ତ ହେଉଛି କାହିଁକି? ସେପଟେ ବିପ୍ଳବ ପାତ୍ରଙ୍କ ଆତଙ୍କରେ ଆତଙ୍କିତ ଦିଗପହଣ୍ଡିବାସୀ ଆଉ ସାଧାରଣ ଲୋକ ଏବେ ରାଜନୀତି କରିବାକୁ ଭୟ କରୁଥିବାର ଅଭିଯୋଗ ହୋଇଛି। ବିଜେଡି ମଧ୍ୟରେ ବିବାଦ ପାଇଁ ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ସେମିତିଆ ବହୁତ ପିଲାକୁ ଆମର ଥ୍ରେଟେନ୍ ଦେଇଛି, ଯେଉଁମାନେ ମୋ ସାଥିରେ ରହୁଛନ୍ତି ସେମାନଙ୍କୁ ସେ ଥ୍ରେଟେନ୍ ଦେଉଛି, ବାହାରିଲେ ମୁଁ ମୋର ପାଇଟି ଦେଖିବି, ତୋ ପାଇଟି ଦେଖିବି, ବିପିନ ପ୍ରଧାନ ସହିତ ମିଶିବାକୁ ହେବନି। ସେ ମୋର କ୍ୟାଣ୍ଡିଡେଟ୍ ମୋ ପାଖରେ ପାଖରେ ରହୁଛି। ନାଇଁ ନାଇଁ ବିପ୍ଳବ ଶୁଣନ୍ତୁ ସାର୍, ବିପିନ ତ କେବେ କାହାର ଜୀବନ ନେଉନି, 30 ବର୍ଷ ହେଲା କାହାର ଜୀବନ ଯାଇନି, 30 ବର୍ଷ ହେଲା ଶାନ୍ତି ମୈତ୍ରୀର ବାତାବରଣରେ ଦିଗପହଣ୍ଡି ବ୍ଲକ ଥିଲା, ଆଜି କାହିଁକି ଦଙ୍ଗା ସୃଷ୍ଟି ହେଉଛି? ଦୀର୍ଘ 30 ବର୍ଷ ଧରି ଦିଗପହଣ୍ଡି ବ୍ଲକରେ ଗୋଟେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥିଲା, ଗୋଟେ ଭାଇଚାରା ସୃଷ୍ଟି ହୋଇଥିଲା, କିନ୍ତୁ ଆଜି ଏ ବର୍ଷେ 1.5 ବର୍ଷ ହେଲା ଯେଉଁ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ, ସାଧାରଣ ଲୋକମାନେ ଆଉ ରାଜନୀତି କରିବାକୁ ଆସିବେନି। ରାଜନୀତିର ମୂଲ୍ୟବୋଧ ଏ ଦିଗପହଣ୍ଡି ବ୍ଲକରେ କମିଗଲାନି, ଆଉ ବିଶ୍ୱାସ ନାହିଁ, ଆଉ ଭରସା ନାହିଁ, ଆଉ କୌଣସି ଗୋଟେ ବିପଦର ଗୋଟେ ବିପଦ ରାଜନୀତି ମାନେ ଏବେ ବିପଦ ହୋଇଛି, ଡରୁଛନ୍ତି ଲୋକମାନେ ଦାଣ୍ଡକୁ ଆସିବା ପାଇଁ, ବ୍ଲକକୁ ଆସିବା ପାଇଁ, ଅଫିସରମାନଙ୍କୁ କହିବା ପାଇଁ, ସବୁଠି ଥ୍ରେଟେନିଂ। ଏମିତି ରାଜନୀତି ହୁଏନି ସାର୍, ରାଜନୀତି ଗୋଟେ ଶାନ୍ତିର ମାର୍ଗ, ଗୋଟେ ଶାନ୍ତିର ବାର୍ତ୍ତା। ଗଣତନ୍ତ୍ରର ଆମର ଯେଉଁ ଉତ୍ସବ ନିର୍ବାଚନ ଏମିତି ହୁଏନି ସାର୍, ଯେଉଁମାନେ ରାଜନୈତିକ ଲୋକ ରାଜନୀତି କରନ୍ତୁ, ଭଲ କରନ୍ତୁ, ଏ ଆଶା କରୁଛୁ। ଭଗବାନ ଯେଉଁ ପ୍ରକାର ଏମିତି ଅନ୍ୟାୟ ଚାଲିଛି, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। ଲଳିତଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିବା ପାଇଁ ଖୋଦ୍ ପାୱାରଫୁଲ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ସୁପାରି ଦେଇଥିବାର ଅଭିଯୋଗ ଆସିଛି, ଆଉ ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଏ ଯେଉଁ ରାମକୃଷ୍ଣ ମିସ୍ତ୍ରୀ ଯେଉଁ ପିଲାଟା ମାରିଛି, ଇଏ ଜଣେ ସୁପାରି କିଲର, ଇଏ ଗଞ୍ଜେଇ ବେପାର କରୁଛି, ଡ୍ରଗ୍ସ ବେପାର, ମଦ ବେପାର କରୁଛି, ଇଏ ସୁପାରି କିଲର, ପଇସା ଦେଲେ ଇଏ ଯାହାକୁ ହେଲେ ମାରେ କହିଲେ ମାରିପାରିବ, ଆକୁ ମୋହରା କରିକି କିଛି ପଇସା ଦେଇକି ଆକୁ ଆମ ଦାଦା ମର୍ଡର କରିଛନ୍ତି। ସୁପାରି କିଏ ପଇସା ଦେଇଥିବ ପାରନ୍ତି ବୋଲି ଆପଣ କହୁଛନ୍ତି? ଯାହା ଆମ ଗାଁରେ କଥା ଆସ ଯଦି ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ଦେଇଥିଲି କାହାର ଆମ କଥା ଆସ ଯଦି ଗାଁରେ କିଛି ନାହିଁ, ସମ୍ପର୍କ କିଛି ଭଲ ନଥିଲା, ତାଙ୍କେ ବିଜେଡ଼ି ଆଙ୍କେ ବିଜେଡ଼ି, ଆଙ୍କେ ଗୋଟେ ଗୋଟେ ପାର୍ଟିରେ ତାଙ୍କେ ଗୋଟେ ପାର୍ଟିରେ ଥିଲେ, ଦୁଇ ଗୋଷ୍ଠୀ ତାଙ୍କେ ଗୋଟେ ଗୋଷ୍ଠୀ, ତାଙ୍କେ ଗୋଟେ ଗୋଷ୍ଠୀ। ବିଜେଡି ନେତା ଲଳିତ ମୋହନଙ୍କ ମୃତ୍ୟୁ ପରେ ଏବେ ଅଶାନ୍ତ ହୋଇପଡ଼ିଛି ଦିଗପହଣ୍ଡି। ମାତ୍ର କେଇଦିନ ମଧ୍ୟରେ ଗଡ଼ିଲାଣି 6-6 ମୁଣ୍ଡ, ଆଉ ସବୁ ଘଟଣା ପଛରେ ବିଜେଡିର ଘରୋଇ କଳି। ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଓ ବିପ୍ଳବ ପାତ୍ରଙ୍କ ମଧ୍ୟରେ ରହିଥିବା ଛକାପଞ୍ଝା ଏହା ପଛର କାରଣ ବୋଲି ସାଧାରଣରେ ଆଲୋଚନା ହେଉଛି। ସେପଟେ ଲଳିତ ମୋହନ ହତ୍ୟା ଘଟଣାରେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଛି ପୁଲିସ। ପୋଲିସ ଷ୍ଟେସନ ଏରିଆରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି, କାମାରି ଗାଁରେ ଜଣେ ଏକ୍ସ ସରପଞ୍ଚ ଥିଲେ, ଲଳିତ ମୋହନ ମହାପାତ୍ର ବୋଲି ଜଣେ ବ୍ୟକ୍ତି, ତାକୁ ମର୍ଡର କଲା ବୋଲି ତାଙ୍କର ବାଇ ରିପୋର୍ଟ କରୁଛନ୍ତି। ସେ ରିଲେଟେଡ଼୍ରେ ଗୋଟେ ମର୍ଡର କେସ୍ ହେଇଛି, ଯାହା ଜଣାପଡ଼ୁଛି ଇଏ ଯେଉଁ ଆକ୍ୟୁଜ୍ଡ ଯେଉଁ ରାମକୃଷ୍ଣ ମିଶ୍ରା ବୋଲି ଯାହାକୁ କୁହାଯାଉଛି, ସେ ଲୋକ ଆଉ ଇଏ ଯେଉଁ ଡିସିଜ୍ଡ
ତାଙ୍କେ ଗୋଟେ ଛକରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା, ସେ ଆର୍ଗ୍ୟୁମେଣ୍ଟ କିଛି ଆଇୱିଟନେସ୍ ମଧ୍ୟ ଅଛି। ସେ ଆର୍ଗ୍ୟୁମେଣ୍ଟ ପରେ ଡିସିଜ୍ଡ ଗୋଟେ ବୁଲେଟ୍ରେ ବାହାରକି ପଳେଇଲେ, ତାପରେ ସାଙ୍ଗେ ସାଙ୍ଗେ ଯେଉଁ ଆକ୍ୟୁଜ୍ଡ ପର୍ସନ୍ ବି ଗୋଟେ ଫୋର୍ ହ୍ୱିଲର୍ରେ ତାଙ୍କୁ ଚେସ୍ କଲେ। ଚେସ୍ କଲା ପରେ କିଛି ସମୟ ପରେ ସେ ଗୋଟେ ତାଙ୍କୁ ଡେଥ୍ ହେଇଗଲା ଭଳି ଯାହା ଜଣାପଡ଼ୁଛି। ତାପରେ ସେ ଡେଡ଼୍ ବଡ଼ିକୁ ନେଇକି ଏମାନେ ଆସିକି ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ହସ୍ପିଟାଲରେ ବ୍ରଡ୍ ଡେଡ଼୍ ବୋଲି ଡିକ୍ଲେୟାର ବି କରିଛନ୍ତି। ତାପରେ ଏ ଯେଉଁ ଆକ୍ୟୁଜ୍ ପର୍ସନ୍ ଅଛି ସେ ଫେରାର ହେଇଗଲା। ସେ ଡିସିଜ୍ର ବାଇକ୍ ସିଜ୍ କରିକି ରଖାଯାଇଛି, ଯେଉଁ ବୁଲେଟ୍, ତାକୁ ମଧ୍ୟ ଆମେ MVI ଇନ୍ସପେକ୍ସନ୍ କରିକି ରିପୋର୍ଟ ଆଣିବୁ। ଆଉ ଯେଉଁ ଆକ୍ୟୁଜ୍ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ମୁଁ ଆଶା କରୁଛି। ପୂର୍ବତନ ସରପଞ୍ଚ ତଥା ଟାଣୁଆ ବିଜେଡି ନେତାଙ୍କୁ କାର୍ ମଡ଼ାଇ ହତ୍ୟା ଅଭିଯୋଗ। ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚ ତଥା ଯୁବ ନେତା ଲଳିତ ମୋହନ ମହାପାତ୍ରଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ରାତିରେ ସେହି ଅଞ୍ଚଳର ରାମକୃଷ୍ଣ ମିଶ୍ର କାର୍ ମଡ଼ାଇ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ ରାମକୃଷ୍ଣ ଓ ଲଳିତଙ୍କ ମଧ୍ୟରେ କୌଣସି ଏକ କାରଣକୁ ନେଇ ପାଟି ତୁଣ୍ଡ ହାତାହାତି ହୋଇଥିଲା। ଝଗଡ଼ା ପରେ ଲଳିତ ସେଠାରୁ ତାଙ୍କ ବୁଲେଟ୍ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହେଲେ ରାମକୃଷ୍ଣ ନାମକ ଜଣେ ଯୁବକ ଏହି କାର୍ରେ ପିଛା କରି ଆସି ତାଙ୍କୁ ଗାଁ ସ୍କୁଲ ଓ ପଞ୍ଚାୟତ ମଧ୍ୟବର୍ତ୍ତୀ ଅଞ୍ଚଳରେ ପଛପଟୁ ଜୋରରେ ଧକ୍କା ଦେବା ସହ ଘୋଷାଡ଼ି ନେଇଥିଲେ। ପରେ ନିଜେ କାର୍ରେ ତାଙ୍କୁ ଆଣି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରି ସେଠାରୁ ଫେରାର ହୋଇଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ଏପରି ସ୍ଥିତିରେ ଅପରାଧୀଙ୍କୁ ଛୁଇଁବାରେ ସମର୍ଥ ହେବ ତ ଗଞ୍ଜାମ ପୁଲିସ? ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଦିଗପହଣ୍ଡିରୁ ପପୁରଣାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।